ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଉଚ୍ଚ ରକ୍ତଚାପର ଲକ୍ଷଣ ବିଷୟରେ। ଆଜିକାଲି ଉଚ୍ଚ ରକ୍ତଚାପ ଏକ ସାଧାରଣ ସମସ୍ୟା ହୋଇଗଲାଣି। ଉଚ୍ଚ ରକ୍ତଚାପ ଏକ ରୋଗ ହୋଇନଥିଲେ ମଧ୍ୟ ଏହା ଅନେକ ଗୁଡ଼ାଏ ରୋଗକୁ ଜନ୍ମ ଦେଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଆଜି ମଧ୍ୟ ଅନେକ ଲୋକ ନିଜ ରକ୍ତଚାପ ବିଷୟରେ ଜାଣିନଥାନ୍ତି। ଯେତେବେଳେ ଏହି ରକ୍ତଚାପ ଯୋଗୁଁ କୌଣସି ଗୁରୁତର ସମସ୍ୟା ଦେଖାଯାଏ, ସେତେବେଳେ ଏହାର ଟ୍ରିଟମେଣ୍ଟ କରିଥାନ୍ତି। ତେଣୁ ଆଜି ମୁଁ ଆପଣଙ୍କୁ ବତେଇବି ଉଚ୍ଚ ରକ୍ତଚାପ କ'ଣ, ଏହା କାହିଁକି ହୁଏ, ଏହାର ପ୍ରଭାବ କ'ଣ ହୋଇଥାଏ, ଉଚ୍ଚ ରକ୍ତଚାପ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଏ ଏବଂ ଏହାର ଚିକିତ୍ସା କେମିତି କରାଯାଏ। ଉଚ୍ଚ ରକ୍ତଚାପ ଗୋଟିଏ ସାଧାରଣ ସମସ୍ୟା ଯାହା ଧମନୀକୁ ପ୍ରଭାବିତ କରିଥାଏ। ଏହାକୁ ଇଂରାଜୀରେ ହାଇପରଟେନସନ୍ ବୋଲି କୁହାଯାଏ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ଅଛି, ଏହାର ଅର୍ଥ ଆପଣଙ୍କ ଧମନୀ ଉପରେ ରକ୍ତର ଚାପ ଅଧିକ ହୋଇଥାଏ। ରକ୍ତଚାପକୁ ପାରଦର ଉଚ୍ଚତା ଅନୁସାରେ ମପାଯାଇଥାଏ, ଅର୍ଥାତ୍ ମିଲିମିଟର ଅଫ୍ ମର୍କ୍ୟୁରୀ। ଉଚ୍ଚ ରକ୍ତଚାପ ଅର୍ଥ ରକ୍ତର ଚାପ 130/80 ମିଲିମିଟର। ଉଚ୍ଚ ରକ୍ତଚାପକୁ ଚାରୋଟି କ୍ୟାଟେଗୋରୀରେ ଭାଗ କରାଯାଏ। ପ୍ରଥମଟି ହେଲା ନର୍ମାଲ ବ୍ଲଡ଼ ପ୍ରେସର। ଯଦି ରକ୍ତଚାପ 120/80 ମିଲିମିଟର ଅଫ୍ Hg କିମ୍ବା ତାଠୁ କମ୍ ଥାଏ, ତେବେ ତାହାକୁ ନର୍ମାଲ ବ୍ଲଡ଼ ପ୍ରେସର କୁହାଯାଏ। ଦ୍ୱିତୀୟଟି ହେଲା ଏଲିଭେଟେଡ୍ ବ୍ଲଡ଼ ପ୍ରେସର। ଯଦି ରକ୍ତଚାପର ଉପର ଲିମିଟ୍ 120 ରୁ 129 ମିଲିମିଟର ଏବଂ ତଳ ନମ୍ବର 80 କିମ୍ବା ତାଠାରୁ କମ୍ ଥାଏ, ତେବେ ତାହାକୁ ବର୍ଦ୍ଧିତ ରକ୍ତଚାପ କୁହାଯାଏ। ତୃତୀୟଟି ହେଲା ଷ୍ଟେଜ୍ 1 ହାଇପରଟେନସନ୍। ଯଦି ଉପର ନମ୍ବର 130ରୁ 139 ମିଲିମିଟର ଅଫ୍ Hg ଏବଂ ବଟମ୍ ନମ୍ବର 80ରୁ 89 ଥାଏ, ତେବେ ତାକୁ ଉଚ୍ଚ ରକ୍ତଚାପର ପ୍ରଥମ ଷ୍ଟେଜ୍ କୁହାଯାଏ। ଚତୁର୍ଥଟି ହେଲା ଷ୍ଟେଜ୍ 2 ହାଇପରଟେନସନ୍। ଯଦି ଉପର ନମ୍ବର 140 ମିଲିମିଟର Hg ବା ତାଠୁ ଅଧିକ ଏବଂ ବଟମ୍ ନମ୍ବର 90 କିମ୍ବା ତାଠୁ ଅଧିକ ଥାଏ, ତେବେ ଏହାକୁ ଉଚ୍ଚ ରକ୍ତଚାପର ଦ୍ୱିତୀୟ ଷ୍ଟେଜ୍ କୁହାଯାଏ। ଯଦି ରକ୍ତଚାପ 180/120 ହୋଇଯାଏ, ତେବେ ଏହାକୁ ଏମର୍ଜେନ୍ସି ସିଚୁଏସନ୍ ବୋଲି ଧରାଯାଏ। ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ ନେବାକୁ ହୋଇଥାଏ। ଯଦି ଉଚ୍ଚ ରକ୍ତଚାପକୁ ଚିକିତ୍ସା କରାନଯାଏ, ତେବେ ଏହା ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକ୍ ଏବଂ ଅନ୍ୟ ଗୁରୁତର ସମସ୍ୟା ସୃଷ୍ଟି କରିଥାଏ। ତେଣୁ 18 ବର୍ଷ ବୟସ ପରେ ପ୍ରତି 2 ବର୍ଷରେ ଥରେ ରକ୍ତଚାପ ମାପିବା ଜରୁରୀ ହୋଇଥାଏ। ଏବେ ଜାଣିବା ଉଚ୍ଚ ରକ୍ତଚାପର ଲକ୍ଷଣ ବିଷୟରେ। ସାଧାରଣତଃ ଉଚ୍ଚ ରକ୍ତଚାପର କୌଣସି ଲକ୍ଷଣ ନଥାଏ। ଏମିତିକି ରକ୍ତଚାପ ଡେଞ୍ଜର ଲିମିଟ୍ ପହଞ୍ଚି ଯାଇଥିଲେ ମଧ୍ୟ ରୋଗୀକୁ ଜଣାପଡ଼ିନଥାଏ। କିନ୍ତୁ କିଛି ଲୋକଙ୍କଠାରେ ଉଚ୍ଚ ରକ୍ତଚାପର ଲକ୍ଷଣ ଦେଖାଯାଇଥାଏ, ଯଥା ମୁଣ୍ଡ ବିନ୍ଧିବା, ଶ୍ୱାସ ଫୁଲିବା, ନାକରୁ ରକ୍ତ ପଡ଼ିବା। କିନ୍ତୁ ଏହିସବୁ ଲକ୍ଷଣ ରକ୍ତଚାପର ପରିମାଣ ଅଧିକ ହେଲା ପରେ ଦେଖାଯାଇଥାଏ। ରକ୍ତଚାପ ହେବାର କାରଣ। ରକ୍ତଚାପ ଦୁଇଟା ଜିନିଷ ଉପରେ ନିର୍ଭର କରିଥାଏ। ପ୍ରଥମଟି ହେଲା ହାର୍ଟ କେତେ ଆମାଉଣ୍ଟର ରକ୍ତ ପମ୍ପ କରୁଛି ଏବଂ ଏହି ରକ୍ତକୁ ଧମନୀ ଭିତରେ ପ୍ରଭାବିତ ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଯଦି ହାର୍ଟ ଅଧିକ ଅଧିକ ରକ୍ତ ପମ୍ପ କରେ ଏବଂ ଧମନୀ ସରୁ ଥାଏ, ତେବେ ରକ୍ତର ଚାପ ବଢ଼ିବାକୁ ଲାଗେ, ଯାହାକୁ ହାଇ ବ୍ଲଡ଼ ପ୍ରେସର କୁହାଯାଏ। ଅଧିକାଂଶ ଲୋକଙ୍କୁ ଯୁବ ଅବସ୍ଥାରେ ରକ୍ତଚାପ ବଢ଼ିବାକୁ ଲାଗେ, ଯାହାର କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ। ଏହାକୁ ପ୍ରାଇମେରୀ ହାଇପରଟେନସନ୍ କୁହାଯାଏ। ବୟସ ବଢ଼ିବା ସହିତ ଶରୀରରେ ରକ୍ତଚାପ ବୃଦ୍ଧି ହୋଇଥାଏ, କାରଣ ରକ୍ତନଳୀରେ ପ୍ଲେକ୍ ଜମାଟ ବାନ୍ଧିଥାଏ, ଯାହା ରକ୍ତଚାପ ହେବାର ରିସ୍କ ବୃଦ୍ଧି କରିଥାଏ। ସେକେଣ୍ଡାରୀ ହାଇପରଟେନସନ୍। ଏହି ପ୍ରକାର ରକ୍ତଚାପ କୌଣସି ଗୋଟିଏ କାରଣ ବଶତଃ ହୋଇଥାଏ ଏବଂ ହଠାତ୍ ରକ୍ତଚାପ ବଢ଼ିଯାଇଥାଏ। ଏହା ହେବାର କାରଣଗୁଡ଼ିକ ହେଲା ଆଡ୍ରେନାଲ ଗ୍ଲାଣ୍ଡରେ ଟ୍ୟୁମର ହେବା, ଜନ୍ମ ବେଳେ ବ୍ଲଡ ଭେସେଲରେ ସମସ୍ୟା ହେବା, ଯାହାକୁ କଞ୍ଜେନିଟାଲ ହାର୍ଟ ଡିଫେକ୍ଟ ମଧ୍ୟ କୁହାଯାଏ। କିଛି ଥଣ୍ଡା ମେଡିସିନ, ପେନକିଲର ଏବଂ ବାର୍ଥ କଣ୍ଟ୍ରୋଲ ଟ୍ୟାବଲେଟ୍ ମଧ୍ୟ ରକ୍ତଚାପ ସୃଷ୍ଟି କରିଥାଏ। କିଛି ଇଲିଗାଲ ଡ୍ରଗ୍ର ସେବନ, କିଡ଼ନୀ ରୋଗ, ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ଥାଇରଏଡ଼୍ ପ୍ରୋବ୍ଲେମ୍ ଇତ୍ୟାଦି ମଧ୍ୟ ରକ୍ତଚାପ ସୃଷ୍ଟି କରିଥାଏ। କେଉଁମାନଙ୍କୁ ରକ୍ତଚାପ ହେବାର ଅଧିକ ସମ୍ଭାବନା ଥାଏ? ବୟସ ବଢ଼ିବା ସହିତ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ବୃଦ୍ଧି ପାଏ। 64 ବର୍ଷ ବୟସ ଯାଏଁ ପୁରୁଷଙ୍କୁ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଧିକ ଥାଏ। 65 ବର୍ଷ ବୟସ ପରେ ସ୍ତ୍ରୀ ଲୋକମାନଙ୍କୁ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଧିକ ଥାଏ। ଯଦି ପରିବାରରେ କାହାକୁ ଉଚ୍ଚ ରକ୍ତଚାପ ସମସ୍ୟା ଥାଏ, ତେବେ ମଧ୍ୟ ଆପଣଙ୍କୁ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଧିକ ଥାଏ। ମୋଟାପଣ ସମସ୍ୟା ବା ଓଜନ ବୃଦ୍ଧି ହେଲେ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଯାଏ। ବ୍ୟାୟାମ କରୁନଥିବା ଲୋକଙ୍କଠାରେ ମଧ୍ୟ ଉଚ୍ଚ ରକ୍ତଚାପର ସମ୍ଭାବନା ଅଧିକ ଥାଏ। ଧୂମ୍ରପାନ, ଗୁଟକା, ହୁକ୍କା ଟାଣୁଥିବା ଲୋକଙ୍କଠାରେ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଧିକ ଥାଏ। ଅତ୍ୟଧିକ ଲୁଣ ଖାଉଥିବା ଲୋକଙ୍କଠାରେ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଥାଏ। ଅତ୍ୟଧିକ ମଦ୍ୟପାନ କଲେ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। କିଡ଼ନୀ ରୋଗ, ଡାଇବେଟିସ୍ ଏବଂ ସ୍ଲିପ୍ ଆପନିଆ ଭଳି ରୋଗ ଥିଲେ ଏହା ଉଚ୍ଚ ରକ୍ତଚାପକୁ ଜନ୍ମ ଦେଇଥାଏ। ବେଳେବେଳେ ପ୍ରେଗନେନ୍ସି ଯୋଗୁଁ ମଧ୍ୟ ରକ୍ତଚାପ ବୃଦ୍ଧି ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ଉଚ୍ଚ ରକ୍ତଚାପର ଲକ୍ଷଣ। ଧନ୍ୟବାଦ।